ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ସର୍ବପ୍ରଥମେ ମୁଁ ତୁମମାନଙ୍କୁ ଗୋଟିଏ ଝିଅର ଚିତ୍ର ଦେଖାଇବି। ଏହି ଚିତ୍ରଟିରେ ତୁମେମାନେ ଏହି ଝିଅଟିର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ତୁମେ ଦେଖିପାରୁଥିବ। ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ଉଦ୍ଭିଦର ଚିତ୍ର ଦେଖାଇବି। ପିଲାମାନେ, ମଣିଷର ଯେପରି ବିଭିନ୍ନ ଅଙ୍ଗ ରହିଛି, ଉଦ୍ଭିଦର ମଧ୍ୟ ସେମିତି ବିଭିନ୍ନ ଅଙ୍ଗ ରହିଛି ଏବଂ ମଣିଷର ଏହି ବିଭିନ୍ନ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଯେପରି ଅଲଗା ଅଲଗା ରହିଛି, ସେହିପରି ଉଦ୍ଭିଦର ମଧ୍ୟ ବିଭିନ୍ନ ଅଂଶର କାର୍ଯ୍ୟ ଗୁଡ଼ିକ ଅଲଗା ଅଲଗା ରହିଛି। ତାହେଲେ ଆମେ ଆଜି କ'ଣ ପଢ଼ିବା? ହଁ, ଆମେ ଆଜି ଆମ ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ବିଷୟର ଚତୁର୍ଥ ପାଠ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପଢ଼ିବା। ପିଲାମାନେ, ପ୍ରସଙ୍ଗଟି ପଢ଼ିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ। ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ। ବର୍ତ୍ତମାନ ଆମେ ଉଦ୍ଭିଦର ଏହି ଅଂଶ ଗୁଡ଼ିକର କାର୍ଯ୍ୟ କ'ଣ ଜାଣିବା। ସର୍ବପ୍ରଥମେ ମୂଳର କାର୍ଯ୍ୟ ଆମେ ଆଲୋଚନା କରିବା। ପିଲାମାନେ, ଚିତ୍ରରେ ଦେଖିପାରୁଥିବ, ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗଛ ଉପୁଡ଼ି ଯାଉନାହିଁ। କାହିଁକି? ଏହି ଚିତ୍ରରେ ଦେଖିପାରୁଥିବ, ଜୋରରେ ପବନ ହେଲେ ମଧ୍ୟ ଗଛ ଗୁଡ଼ିକ ଉପୁଡ଼ୁ ନାହିଁ। କାହିଁକି? ହଁ, ମୂଳ ଗଛକୁ ମାଟି ଉପରେ ଦୃଢ଼ ଭାବରେ ଧରି ରଖେ। ମୂଳ ଓ ତାର ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରୁଥିବାରୁ ଗଛ ସହଜରେ ଉପୁଡ଼େ ନାହିଁ। ସାଧାରଣ ଭାବରେ ପବନ ବହିଲେ ବା ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ବର୍ତ୍ତମାନ ମୂଳ ଜଳ ଶୋଷଣ କରେ ବୋଲି ଜାଣିବା ପାଇଁ ଗୋଟିଏ ପରୀକ୍ଷା କରିବା। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଅ। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଆଣ। ଚେରକୁ ପରିଷ୍କାର ଭାବରେ ଧୋଇଦିଅ। ଗଛର ଚେରକୁ ଗ୍ଲାସର ପାଣିରେ ବୁଡ଼ାଇ ରଖ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କର। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଗଛର କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି। ଏହିପରି ଭାବରେ ତୁମେ ଯେକୌଣସି ରଙ୍ଗ ନେଇ ପରୀକ୍ଷାଟି କରିଲେ ଦେଖିବ, ଗଛର କେତେକ ଅଂଶ ସେହି ରଙ୍ଗ ହୋଇଯିବ। ଏଥିରୁ ଆମେ ଜାଣିଲେ, ଗଛର ମୂଳ ଜଳ ଶୋଷଣ କରି କାଣ୍ଡ ମଧ୍ୟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଗଛ ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ମାଟିରୁ ଶୋଷଣ କରି କାଣ୍ଡ ବାଟେ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। ବର୍ତ୍ତମାନ ଗୋଟିଏ ଲଙ୍କା ଗଛ ଓ ଗୋଟିଏ ମୂଳା ଗଛର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଉଭୟ ଗଛର ମୂଳ ମଧ୍ୟରେ କି ପାର୍ଥକ୍ୟ ଦେଖୁଛ? ହଁ, ଲଙ୍କା ଗଛର ମୂଳ ସରୁ ଅଟେ ଓ ମୂଳା ଗଛର ମୂଳ ମୋଟା ହୋଇଥାଏ। ମୂଳା ଗଛର ମୂଳ ମୋଟା ହେବାର କାରଣ କ'ଣ? ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇଥିବାରୁ ଏହା ଅଧିକ ମୋଟା ହୋଇଥାଏ। ଏଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ତାହେଲେ ଭଣ୍ଡାର ମୂଳ କାହାକୁ କୁହାଯାଏ? ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ସେଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଆମେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଲଙ୍କା ଗଛର ମୂଳରେ ସେପରି କିଛି ରୂପାନ୍ତରଣ ଘଟିନଥାଏ। ଆଚ୍ଛା, ଭଣ୍ଡାର ମୂଳର କିଛି ତାଲିକା ପ୍ରସ୍ତୁତ କରିପାରିବ କି? ଭଣ୍ଡାର ମୂଳର ଉଦାହରଣ ହେଉଛି ଗାଜର, ବିଟ୍, କନ୍ଦମୂଳ ଇତ୍ୟାଦି। ଏହିସବୁ ଖାଦ୍ୟ ଗୁଡ଼ିକ ଆମର ଭଣ୍ଡାର ମୂଳର ଅନ୍ତର୍ଭୁକ୍ତ ଅଟେ। ତାହେଲେ ଆମେ ଆଜି କ'ଣ ପଢ଼ିଲେ? ମୂଳର କାର୍ଯ୍ୟ କ'ଣ ପଢ଼ିଲେ? ତାହେଲେ ମୂଳର କାର୍ଯ୍ୟ କ'ଣ? ମୂଳ ଗଛକୁ ମାଟି ଉପରେ ଦୃଢ଼ ଭାବରେ ଧରି ରଖେ। ମୂଳ ଓ ତାର ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରୁଥିବାରୁ ଗଛ ସହଜରେ ଉପୁଡ଼େ ନାହିଁ। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡ ମଧ୍ୟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। କେତେକ ଗଛର ମୂଳ ଖାଦ୍ୟ ସଞ୍ଚୟ କରିଥାନ୍ତି। ଏହି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ମୂଳ ଯୋଗୁଁ ମୃତ୍ତିକା କ୍ଷୟ ହୁଏ ନାହିଁ। ପିଲାମାନେ, ତୁମମାନଙ୍କ ପାଇଁ ଆଜିର ଘର କାମ ହେଉଛି ଧଳା କାଗଜରେ ଗୋଟିଏ ସମ୍ପୂର୍ଣ୍ଣ ଗଛର ଚିତ୍ର ଆଙ୍କି ଏହାର ବିଭିନ୍ନ ଅଂଶର ନାମ ଲେଖି ବିଜ୍ଞାନ ଅଭ୍ୟାସ ଖାତାରେ ଛପାଅ। ପିଲାମାନେ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆସନ୍ତା କ୍ଲାସରେ ଆମେ କାଣ୍ଡର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।